ଆଜ୍ଞା ଖୁସିରେ ଆଜି ମୋ ମନ କୁନ କୁନ ହେଇଗଲା। କ'ଣ ପାଇଁ କହୁଛି ସେଇଟା ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ। ଆଜ୍ଞା ମୋର ଖୁସି ଦେଖୁଛନ୍ତି। ଆଜ୍ଞା ମୁଁ ବି ଜାଣିନି ମୋର କ'ଣ ହେଇଥିଲା, ବୋଧେ ଆତ୍ମା ବାତ୍ମା ନା କ'ଣ ପଶି ଯାଇଥିଲା ମାଡ଼େ ଆଉ। ସେମିତିକା ତ ଲାଗୁଛି ଦେଖିକି ହରକତରେ ଆଉ। ଫାଇନାଲି ରେଡ଼ି ହେଇ ଦାଦା ମୁଁ ବାହାରି ପଡ଼ିଥିଲୁ ମାର୍କେଟ। ଆପଣ ଦୋକାନ ଦେଖି ଅଲରେଡ଼ି ଗେସ୍ କରିସାରିଥିବେ। ଏତେ ସାରା ଫୋନ୍ ଦେଖି ଆଜ୍ଞା ମୁଁ କନଫ୍ୟୁଜ୍ ହେଇଗଲି କେଉଁ ଫୋନ୍ ନେବି। ଆଉ ଫୋନ୍ର ତ ଯେମିତି ଦାମ୍ ଥିଲା, ଯେମିତି ଲାଗୁଥିଲା ମୋ କିଡ଼ନୀ ବିକ୍ରି କରି ହିଁ ଫୋନ୍ ନେବି। ତ ଫୋନ୍ ଆଣି ସାରିଲା ପରେ ତାପରେ ପେଟ ପୂଜା କରି ଆଜ୍ଞା ଗୋଟେ ପାର୍ସଲ ବି ମଗେଇ ଦେଇଥିଲି। ଆପଣ ମନେ ମନେ ଭାବୁଥିବେ ଏହାର ପେଟ ନା ଗଡ଼ିଆ ହାଟ। ଆଲୋ ଆଲୋ ତାଙ୍କ ମାଣ୍ଡୁ ଧୋକା ଦେଇଛି ନା କ'ଣ, ସେଇଥିପାଇଁ ରାସ୍ତା ମଝିରେ ଛିଡ଼ା ହେଇଛନ୍ତି। ତାପରେ ମନ୍ଦିର ଦର୍ଶନ କରି ସାରିବା ପରେ ଆରେ ମୋ ଦିଦି ଏଠି କ'ଣ କରୁଛି। ଆମେ ଭଗରାଇର ପିଲା ବାହାରକୁ ଆସିଛୁ, ଆଳୁ ଚପ ନ ନେବୁ ଏଇଟା ଗୋଟେ କଥା। ତାପରେ ଗୁପ ଆଉ ଚୁପ୍ କରି ନେଇ ବାହାରିଲୁ ଆମ ଘରକୁ। କେଉଁ ଫୋନ୍ ନେଲେ ସେଇଟା ନେକ୍ସଟ ବ୍ଲଗ୍ରେ ଅନବକ୍ସ କରିବି। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି ଜୟ ଜଗନ୍ନାଥ।